ଆପଣ ସମସ୍ତଙ୍କୁ ହାପି ଦୁର୍ଗାଷ୍ଟମୀ ଆଉ ଗୁଡ୍ ମର୍ଣ୍ଣିଂ ବି, କାହିଁକି ନା ଆଜି ହେଉଛି ଦୁର୍ଗାଷ୍ଟମୀ କି ମଙ୍ଗଳା ଓଷା। ମୋର 2ଟା ଓଷା ଗୋଟେ ଦିନରେ ପଡ଼ିଯାଇଛି। ପ୍ରଥମେ ପୁଣି ଠାକୁର ପୂଜା କରିକି ମୋତେ ଯିବାକୁ ପଡ଼ିବ ମଙ୍ଗଳାଙ୍କ ମନ୍ଦିର। ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ସେ କହିଛନ୍ତି ଆସିଲେ ଆମକୁ ଟିକେ ନେଇଯିବେ, ଆମେ ଯାଇକିନା ସେଠୁ ଦର୍ଶନ କରିବୁ। ଆଉ ସେଇଥିପାଇଁ ମୁଁ ଟିକେ ମୁଣ୍ଡ ଆଜି ସଫା କରିଦେଇଛି। ପ୍ରବଳ ତ ଥଣ୍ଡା, କାହିଁକିନା ଡ୍ରାୟର ବି ମୁଁ ରଖିନି, ଏଇଥିରେ ଏମିତି କରିବା କଥା। ଆଉ ଠାକୁର ପୂଜା ଯିବି, ଫୁଲ ଆଣିବି ଟିକେ। ଠାକୁର ପୂଜା, ଘର ଠାକୁର ପୂଜା କରି କାମ ସାରି ସାରିଲେ ପିଲାମାନଙ୍କୁ ଟିକେ ଖାଇବାକୁ ଦେଇକି ହଜବେଣ୍ଡକୁ ଫୋନ୍ କରିବି। ସେ ଆସିଲେ ଆମକୁ ଟିକେ ନେଇକି ଯିବେ ମଙ୍ଗଳା ମନ୍ଦିର ଆଉ ଦୁର୍ଗାଷ୍ଟମୀ ପାଇଁ। ଦୁର୍ଗାଷ୍ଟମୀ ପୂଜା ସରିଲେ ପୁଣି ରାତିକି ପୁଣି ବୁଲାବୁଲି। ଆଉ କାଲି ବହେ ବୁଲାବୁଲି ହେଇଛି, ଆଜି ବହୁତ ବୁଲାବୁଲି ହବ। କ'ଣ ହଉଛି ଟିକେ ଦେଖନ୍ତୁ ଆଗକୁ। ଆଉ ଟା ବି ମୋର ଟିକେ ଲେଟ୍ ହେଇଗଲାଣି, କାହିଁକି ନା ଦୁର୍ଗାଷ୍ଟମୀ ତ ଗଲାଣି 2-4 ଦିନ ହେଲାଣି। ଆଉ ଆମ ଘରକୁ ଟିକେ ଗେଷ୍ଟ ଆସିଥିଲେ ବୋଲି ମୁଁ ଆଉ ଏଡିଟ କରିପାରି ନଥିଲି, ସେଇଥିପାଇଁ ଆଜି କରିଦଉଛି। କାହିଁକି ନା ଠାକୁରଙ୍କର କପଡା ଗୁଡାକ କଢା ହେଇଥିଲା। ମୁଁ କହିଲି ନା, ଆଜି କପଡା ଗୁଡା ଠାକୁରଙ୍କୁ ପିନ୍ଧେଇ ଦେଇ ତାଙ୍କର ତାଙ୍କ ମାଳରେ ଟିକେ ସଜେଇ ଦେବି। ଆଉ ଗୋପାଳ ବି ଗାଧେଇ ନଥିଲା। ମୁଁ ତ ଗୁରୁବାରକୁ ଗୁରୁବାର, ସଂକ୍ରାନ୍ତିରେ ଗୋପାଳକୁ ଗାଧେଇ ଦିଏ। ଆଜି ଟିକେ ଯେହେତୁ ଦୁର୍ଗାଷ୍ଟମୀ ଥିଲା, ମୁଁ କହିଲି ଗୋପାଳ ଟିକେ ଗାଧେଇକି ନୂଆ ଡ୍ରେସ ପିନ୍ଧିବ, ସେଇଥିପାଇଁ ତାକୁ ଟିକେ ଗାଧେଇ ଦେଲି। ସେ ତ ନୂଆ ଡ୍ରେସ ପିନ୍ଧିଲେ ତା ମନଟା ବହୁତ ଖୁସି, ସେଥିପାଇଁ ସେ ବହୁତ ଖୁସି ଅଛି ନୂଆ ଡ୍ରେସ ପିନ୍ଧିବ ବୋଲି। ଏଇ ଦେଖନ୍ତୁ, ମୁଁ ତାକୁ ଗାଧେଇ ଦେଇ ଭଲସେ ପୋଛା ପୋଛି କରିଦେଲି। ତାପରେ ତା ଆଣିଥିବା ନୂଆ ଡ୍ରେସ ଟି ତାକୁ ପିନ୍ଧେଇ ଦେଲି। ତାପରେ ସେ ତା ଆସନରେ ବସିବ। ଆଉ ଏଇ ଯୋଉ ଆସନ ଟା ଦେଖୁଛନ୍ତି, ମୁଁ ତାକୁ ପୁରୀରୁ ଆଣିଥିଲି, ତିନିଟା ଆଣିଥିଲି। ଯାହା ବହୁତ ବଢିଆ ଗଦି ଭଳିଆ ଅଛି, ସେ ତା ଦେହରେ ଆରାମ ସେ ଗୋପାଳ ବସି ଯାଉଛି। ତାପରେ ମୟୂର ପୁଚ୍ଛ ଟା ଟିକେ ଦେଇ ଦେଇଥିଲି। କାମ ସରିଲା ପରେ ମନ୍ଦିର ଯିବା ପାଇଁ ବାହାରିଥିଲି, କାହିଁକି ନା ମତେ ମଙ୍ଗଳା ମନ୍ଦିର ଯିବାର ଅଛି। ମଙ୍ଗଳା ମନ୍ଦିର ଯାଇସାରି ତାପରେ ଦୁର୍ଗାଷ୍ଟମୀ ପାଇଁ ବି ଦୁର୍ଗାଙ୍କ ମନ୍ଦିରକୁ ଯିବାର ଅଛି। ସେଇଥିପାଇଁ ମୁଁ ରେଡି ହେଇକିନା ବାହାରି ପଡିଲି ଯିବା ପାଇଁ। ଆଉ ହଜବେଣ୍ଡ କୁ ଫୋନ କଲେ ସେ ଆସି ନେବେ, ହେଇ ପଳେଇ ଆସିଲେ। ପୁଅ ବି ବସି ପଇଲା। ଗାଡି ବୁଲେଇଲା ପରେ ମୁଁ ବସିଯାଇଥିଲି। ଦେଖନ୍ତୁ, ମଙ୍ଗଳା ମନ୍ଦିର ବି ବହୁତ ଭିଡ ଥିଲା, ସେଥିପାଇଁ ମୁଁ ଆଉ ଭିଡିଓ ବି ଭଲସେ କରିପାରିନଥିଲି। ଆଉ ଦୀପ ଜାଳିଲା ବେଳେ କି ଭୋଗ କଲା ବେଳେ ସେ ଭିଡିଓ ଟା ଏଇ ଭିଡ ପାଇଁ ଆଉ ହେଇପାରିନଥିଲା। ନନା ଏଇ ଆମର ଭୋଗ କରିଦଉଛନ୍ତି। ଠାକୁର ଦୁର୍ଗା ମା ରୂପରେ ବହୁତ ସୁନ୍ଦର ଦେଖାଉଥିଲେ। ତାପରେ ଆମେ ଚାଲିଲୁ ଦୁର୍ଗାଙ୍କ ମନ୍ଦିରକୁ। ଏଇ ଦେଖନ୍ତୁ, ଦୁର୍ଗା ମା କେତେ ସୁନ୍ଦର ଦେଖା ହଉଛନ୍ତି। ସେଠି ଟିକେ ମୁଁ ଯାଇ ଦୀପ ଜାଳି ଦେଇଥିଲି। ଯେହେତୁ ଭିଡ ହେଇଥିଲା, ସେ ସବୁର ଭିଡିଓ ଟିକେ ସୁଟ କରିପାରିନଥିଲି। ଏଠି ପୁଅ ତାର ଚପଲ ଓହ୍ଲେଇକି ଚାଲିଲା ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆମ ମନ ପୁରା ବହୁତ ଖୁସି ଥିଲା। ଦୀପ କେତେ ଲୋକ ଜାଳିଛନ୍ତି। ତାପରେ ସେଠୁ ସେଠୁ ଆସି ପୁଣି ଘର ଅଭିମୁଖେ ଚାଲିଲୁ। ତାପରେ ସନ୍ଧ୍ୟା ହେଇଯିବାରୁ ପୁଣି ଚାଲିଲୁ ଦୁର୍ଗା ପୂଜା ଦେଖିବା ପାଇଁ। ଆମେ ଯାଇଥିଲୁ ଓଲ୍ଡ ଟାଉନ, ଠାକୁର ଦେଖିନଥିଲୁ। ହଜବେଣ୍ଡ କହିଲେ, ଚାଲ, ଓଲ୍ଡ ଟାଉନ ରେ ବି ବଢିଆ ଠାକୁର ସବୁ ହେଇଛନ୍ତି, ଦେଖିବା। ଆମେ ସେଠୁ ଡେରି ନକରି ସେଠି ପଳେଇ ଯାଇଥିଲୁ। ଡେକୋରେସନ କୁ ଦେଖି ପୁରା ଆଖି ଝଲସି ଉଠିଥିଲା। ବହୁତ ସୁନ୍ଦର ଡେକୋରେସନ, ଏତେ ସୁନ୍ଦର ଲାଗୁଥିଲା। ଏତେ ସବୁ ବଢିଆ ବଢିଆ ଠାକୁର ହେଇଥିଲେ, ବାଟ ସାରା ଠାକୁର, ମାନେ ଗଣି ହବନି। ଆଉ ସବୁ ଠାକୁରଙ୍କର ଚାନ୍ଦିର ମୁକୁଟ, କାର ସୁନାର ମୁକୁଟ, କୋଉ ଠାକୁର ପୁରା ଚାନ୍ଦିରେ ହେଇଛନ୍ତି। ମାନେ ଏତେ ବଢିଆ ଲାଗୁଥିଲା କି ଲାଇଟିଂ। ଆଉ ସବୁ ଜାଗାରେ ତ ରହି ହେଇନଥିଲା, ମୁଁ ଭିଡିଓ କରି କରିକି ଚାଲିଥିଲି। ଆଉ ଯୋଉଠି ରହି ହଉଥିଲା, ଟିକେ ଭିଡିଓ ରହିକି କରିଦଉଥିଲି, ନହେଲେ ସେଇ ଗାଡିରେ ଗାଡିରେ। ଏଠି ଶିବ ଠାକୁର ହେଇଛନ୍ତି, କୁଲାରେ ପୁରା ସଜା ହେଇଛି ଏଠି। ଏ ଦେଖନ୍ତୁ, କେତେ ସୁନ୍ଦର ଲାଇଟ ଡେକୋରେସନ ଏଠି। ଏଠି ବି ଗୋଟେ ଶିବ ଠାକୁର ହେଇଛନ୍ତି। ଆଉ ତା ଉପରେ ତ ପ୍ରାୟ ସବୁଠି ଶିବ, ହନୁମାନ ଆଉ ଦୁର୍ଗା, ଏଇ ତିନିଟା ଠାକୁର ପ୍ରାୟ ଦେଖିବାକୁ ମିଳୁଛି। ଦୁର୍ଗା ତ ବହୁତ ମିଳୁଛି, ଆଉ ଶିବ, ହନୁମାନ କୋଉଠି କାଁ ଭାଁ ଗୋଟା ଗୋଟା ହେଇଛନ୍ତି। ଏଇ ଦେଖନ୍ତୁ, ଇଏ ହଉଛି ଗୋଟେ ହେଇ ଦୁର୍ଗା ମନ୍ଦିର। ଏ ଦୁର୍ଗା ବି ବହୁତ ସୁନ୍ଦର ଲାଗୁଛନ୍ତି। ଏ ବି ଚାନ୍ଦିରେ ପୁରା ହେଇଛନ୍ତି, ବହୁତ ବଢିଆ ଲାଗୁଛି। ଏଇ ନନା ବି ପୂଜା କରିକିନା ସେଠି ବସିଛନ୍ତି। ଆମେ ଟିକେ ମା ପୁଅ ଟିକେ ଭିଡିଓ ସୁଟ କରିଦେଇଥିଲୁ। ହେଇ ଇଏ ଗୋଟେ ଦୁର୍ଗା ଠାକୁର, ବଢିଆ ଏଠି ଫୁଲରେ ଡେକୋରେସନ ହେଇଛି, ସୁନ୍ଦର ବି ଲାଗୁଛି। ତାପରେ ପୁଣି ଚାଲିଲୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। ଏଇ ଦେଖନ୍ତୁ, ଠାକୁର ଦେଖାଗଲେଣି। ସେଠି ବି ମୁଁ ଟିକେ ଗଲା ବେଳେ ଟିକେ ଭିଡିଓ କରିଦେଇଥିଲି। ଏ ଠାକୁର ବି ସୁନ୍ଦର ଦେଖାଉଛନ୍ତି, ଚାନ୍ଦିର ଗୋଟେ ମୁକଟ ପିନ୍ଧିଛନ୍ତି, ବଢିଆ ହେଇଛି। ତାପରେ ପୁଣି ଚାଲିଲୁ, ଏଇଟା ଆପଣ ଜାଣିପାରୁଥିବେ, ଏଇଟା ତ ରାଜମହଲ। ତାପରେ ପୁଣି ଚାଲିଲୁ, ଏଇଟା ହଉଛି 1 ନମ୍ବର ଆଡେ ଏଇ ଠାକୁର ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ମାନେ ଏତେ ଜରି ଫରିରେ ଡେକୋରେସନ ହେଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଲାଇଟିଂ ଯୋଉ ପଡୁଛି, ପୁରା ଝଲସି ଉଠୁଛି। ଏ ଦେଖନ୍ତୁ। ତାପରେ ଏଇଟା ଟିକେ ପାଖରୁ କରିହବନି, ରୋଡ ସେପଟକୁ ଯାଇଥିଲେ ଟିକେ ଭଲସେ କରି ହେଇଥାନ୍ତା। ଯାହା ବି ହଉ ଆମର ଭିଡିଓ ହେଲା। ଏଠି ଗୋଟେ ସେଲଫି ପଏଣ୍ଟ ଥିଲା, ସେଠି ଟିକେ ମା ପୁଅ ଯାଇକିନା ଫଟୋ ଭିଡିଓ ଟିକେ ସୁଟ କରିଦେଇଥିଲୁ। ଯୋଉ ଜରିର ଡେକୋରେସନ ହେଇଥିଲା, ବାହାର ଯେତିକି ସୁନ୍ଦର ଦେଖାଉଥିଲା, ଭିତର ବି ତାଠାରୁ ଆହୁରି ବଢିଆ ଦେଖାଉଥିଲା। ବହୁତ ସୁନ୍ଦର ଇଏ ଥିଲେ ଶିବ ଠାକୁର। ଆଗରେ ବି ତାଙ୍କର ଶିବଙ୍କର ଗୋଟେ ବଡ ମୂର୍ତ୍ତି ବି ହେଇଥିଲା। ଏଠି ଦେଖନ୍ତୁ ଶିବ ପାର୍ବତୀ, ଭାରି ସୁନ୍ଦର ଲାଗୁଛି। ପୁଣି ଆଉ ଟିକେ କାଇଁ ମନ ହେଲା ସେଲଫି ନବାକୁ। ତାପରେ ଚାଲି ଯାଇଥିଲୁ ଜୁସ୍ ପିଇବା ପାଇଁ। ଏଠି ଏଇ ବଡ ପୁଅ ଜୁସ୍ ପିଉଛି। ତାପରେ ଆମେ ଚାରି ଜଣଙ୍କର ଚାରିଟା ଗ୍ଲାସ ଜୁସ୍ ନେଇ ଆସିଥିଲୁ। ଅବଶ୍ୟ ପିଇଲୁ ସତ, କିନ୍ତୁ କାଇଁ ଏତେ ଖାସ ଲାଗିଲାନି। ଯାହା ବି ହଉ, ଆଣିଛୁ ତ ଆଉ ତାକୁ ଫୋପାଡି ପାରିବୁନୁ, ତାକୁ ପିଇଦେଲୁ। ମତେ ଯେମିତି ଲାଗିଲା ବରଫ ପାଣି ପିଇଲା ଭଳିଆ, ଦହି ନାହିଁ, ଏତେ କାଇଁ ଖାସ ଲାଗିଲାନି। ଆଠୁ ଘରେ ମୁଁ ବହୁତ ଭଲ କରେ, ଯୋଉଟା ସତ କଥା ମୁଁ ଆପଣଙ୍କ ଆଗରେ ସେୟାର କରୁଛି। ତାପରେ ହେଇଗଲା ପରେ ତାପରେ ଏଠି ଟିକେ ପ୍ରସାଦ ଦିଆ ହଉଥିଲା। ମୋ ପୁଅ ଦି ଜଣ ଟିକେ ପ୍ରସାଦ ପାଇଲେ, କାହିଁକିନା ମୋର ତ ଆଜି ମଙ୍ଗଳା ଓଷାକୁ ଦୁର୍ଗାଷ୍ଟମୀ। ମୁଁ ସମସ୍ତେ ଖାଇଲେ କିନ୍ତୁ ମୁଁ ଖାଇପାଇଲିନି। ଲଙ୍କା ଚପ୍ ସେମାନେ ଖାଇଲେ, ମୁଁ ତ ଆଜି ମୋର କାଷ୍ଟା ଉପାସ ନା, କିଛି ଖାଇପାରିବିନି। ତାପରେ ହେଇ ପୁଣି ଚାଲିଲୁ ଠାକୁର ଦେଖିବା ପାଇଁ। ଏ ତ ପୁରା ରାସ୍ତା ରାସ୍ତାରେ ଠାକୁର। ଏଇଟା କୋଉ ଠାକୁର ହେଇଥିବ ଆପଣ କୁହନ୍ତୁ? ଏଇଟା ହଉଛି ନୟାପଲ୍ଲୀର ଠାକୁର। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି, କି ଡେକୋରେସନ, କି ସୁନ୍ଦର, ମାନେ ଏତେ ମୂର୍ତ୍ତି, ମାନେ କିଏ, ମାନେ ଯିଏ କରିଛି ତାକୁ ତାକୁ ବହୁତ ବହୁତ ଧନ୍ୟବାଦ। ସେ କେତେ ଆଇଡିଆ ଖର୍ଚ୍ଚ କରି କରିଛି। ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଯେ ମାନେ ଗୋଟେ ଗୋଟେ ମୂର୍ତ୍ତି ତାର ଯୋଉ ଛୋଟ ଛୋଟ କରିଛି, ବଢିଆ ଲାଗୁଛି। ଭିତରେ ଦେଖନ୍ତୁ କି ଡେକୋରେସନ, କି ଲାଇଟ, ଠାକୁର ବି ସେମିତି ସୁନ୍ଦର ଦେଖାଉଛନ୍ତି, କି ଲୋକ ବି ଭିଡ ବହୁତ ବଢିଆ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦେଖିକି। ତାପରେ ଏଇଠି ବାପୁ ପୁଅ ଚାଲିଗଲେ ଚାଉମିନ ଆଉ ଚାଟ ଖାଇବା ପାଇଁ। ସ୍ୱାମୀ ତାଙ୍କର ଖାଇଲେ ଚାଉମିନ, ପୁଅ ଦି ଜଣ ଚାଟ ଖାଇଲେ ଆଣିଥିବା ଛୋଟ ଖେଳନାକୁ। ପୁଅର କିନ୍ତୁ ଏଇଟା ଭଲ ଗୁଣ, ଛୋଟ ଖେଳନା ଦେଲେ ବି ତା ମନ ବୁଝିଯିବ। କିନ୍ତୁ ଆମେ ତାକୁ ତାପରେ ବି ବଡ ଖେଳନା କିଣି ଦେଇଥିଲୁ, ଏବେ କିନ୍ତୁ ସେଇ ଛୋଟିଆ ଲାଇଟ ଧପଧପିଆ ଖେଳନା ସେ କିଣିଥିଲା। ତାପରେ ସେଠୁ ପୁଣି ଚାଲିଲୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। ଦେଖନ୍ତୁ ବାଟରେ କେତେ ଭିଡ। ଆମ ଗାଡି ବି ବହୁତ ସମୟ ମଝିରେ ମଝିରେ ଅଟକି ଯାଉଥିଲା ଭିଡ ପାଇଁ, ଘଣ୍ଟେ ଘଣ୍ଟେ। ତାପରେ ହେଇ ଚାଲିଲୁ। ଏଇଟା ହେଇଛି ଆମର କୋଉ ଠାକୁର ତ ମନେ ପଡିଗଲା, ଏଇଟା ହଉଛି ଷ୍ଟେସନ ବଜାର ଠାକୁର। ସେମାନେ ବହୁତ ବିରାଟ ବଡ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କୁକୁର, ଶିବଲିଙ୍ଗ, ସେଇଠିକି ଆମେ ଫଟୋ ଉଠେଇ ଦେଇଥିଲୁ ମା ପୁଅ। ସବୁ ଲୋକମାନେ ଫଟୋ ଉଠଉଥିଲେ, ଦେଖିକି ଆଉ ରହି ହେଲାନି। ଆପଣ ମାନେ ଜାଣିଛନ୍ତି, ଏବେ ତ ଯେତିକି ଠାକୁର ଦେଖା ନ ହଉଛି ସେତିକି ଫଟୋ ଉଠା ହଉଛି। ମୋବାଇଲ ଅଛି ମାନେ ସବୁ କିଛି ଅଛି, ଆମେ ବି ତାକୁ ଆଉ କାହିଁ ଛାଡିବୁ? ଆମେ ବି ଟିକେ ଫଟୋ ଉଠେଇ ଦେଇଥିଲୁ। ଦେଖନ୍ତୁ ବହୁତ ବଡ, ପୁରା ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଏତେ ସୁନ୍ଦର, ପୁରା ଆକୁରେଟ ଭଳିଆ ଲାଗୁଛି। ପୁଅ କହିଲା ମୁଁ ଏଇ ଲାୟନ ଉପରେ ବସିବି। ମୁଁ କହିଲି ନା ନା ନା, ବସନ୍ତିନି, ଭାଙ୍ଗିଯିବ, ବିକିଡିବେ। ପାର୍କ ଫାର୍କ ଗଲେ ବସି ପଡେ ନା, ତେଣୁକରି ତାର ଗୋଟେ ଅଭ୍ୟାସ ରହିଛି ଆଉ, ମୁଁ ଆ ପରେ ବସିବି। ଆଉ ଏଇ ସିଂହ, ପୁରା ଜାଗା ଜାଗା ସିଂହ ହେଇଛି, ବଢିଆ ଲାଗୁଛି ପୁରା। ତାପରେ ଆମେ ସେଠୁ ଭିତରକୁ ଯାଇଥିଲୁ। ଭିତରୁ ଭିତର ଦେଖିବି ପୁରା ଆଶ୍ଚର୍ଯ୍ୟ। ସେଠି କି ମୂର୍ତ୍ତି ସବୁ ହେଇଛି ଗୋଟା ଗୋଟା, ମାନେ ଭିତରକୁ ଭିତରକୁ ଡିଫରେନ୍ସ ଡିଫରେନ୍ସ। ହେଇ ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଘଣ୍ଟି ହେଇଛି, ସବୁ ଜାଗା ଜାଗା ଘଣ୍ଟି ହେଇଛି। ଏଇ ଦେଖନ୍ତୁ, ଏ ହଉଛି ସବୁ ମାଙ୍କର ମୂର୍ତ୍ତି ସବୁ ହେଇଛି। ନବଗ୍ରହ ବି ଭିତରେ ହେଇଛି। ଆଗକୁ ଆଗକୁ ଗଲେ ଆମେ ଜାଣିପାରିବା ସବୁ କଣ ହେଇଛି। ଏ ଦେଖନ୍ତୁ, ଏ ଭିତରେ ଏଇ ଯୋଉ ବ୍ଲୁ ଲାଇଟ ଟା ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହଉଛି ସେଇଠି ଛିଡା ହବା, ଛିଡା ହେଇକି ଘଣ୍ଟେ ଖଣ୍ଡ ଦେଖିବା ପାଇଁ। କିନ୍ତୁ ସେ ସିକ୍ୟୁରିଟି ମାନେ ସବୁ ଜଗିଛନ୍ତି, କହୁଛନ୍ତି ଯାଅ ଯାଅ ଯାଅ। ପିଲାମାନେ ଯୋଉ କରିଛନ୍ତି କ୍ଲବ ପିଲାମାନେ, ସେମାନେ ବେଶୀ ସମୟ ଛିଡା ହବାକୁ ଦଉନାହାନ୍ତି। ଏଇ ଦେଖନ୍ତୁ ଆ ଭିତର କେତେ ସୁନ୍ଦର ହେଇଛି। ତଳ ଯେମିତି ଉପରେ ବି ସେମାନେ ସେମିତି କରିଛନ୍ତି। ବହୁତ ସାରା ବିଲ୍ଡିଂ ଦେଖୁନାହାନ୍ତି, କେତେ ସବୁ ବଡ ବଡ ବିଲ୍ଡିଂ, ଯେମିତି ସବୁ କଟକ ଭୁବନେଶ୍ୱରରେ, ସେଇ ବିଲ୍ଡିଂ ଆକୃତିର ସେମାନେ କରିଛନ୍ତି। ଏତେ ସୁନ୍ଦର ଲାଗୁଛି, ଏତେ ଚିତ୍ତାକର୍ଷକ। ଏଠି ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଅଛି। ତାପରେ ଏଇ ସବୁ ବୁଲା ହଉଛି ମୋବାଇଲ ଚାରିଆଡେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଉପରେ ଯେମିତି ଦେଖିବେ ରାମ ମନ୍ଦିର, ଆମର ହେଲା ଯୋଉ କଣ ରାମ ମନ୍ଦିର ହେଇଛି, ତାପରେ ତାପରେ ରେଲୱେ ଟ୍ରାକ୍ ହେଇଛି, ଧଉଳି ହେଇଛି, ଅଯୋଧ୍ୟାରେ ଯୋଉ ରାମ ମନ୍ଦିର ହେଇଛି, ବହୁତ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ସବୁ ହେଇଛି, ତାକୁ ସବୁ ଦେଖିଲେ ଜାଣିପାରିବେ ସବୁ। ଆପଣ ପଜ କରିକି ଯଦି ଦେଖିବେ, ଜୁମ କରିକିନା ସବୁ ଜାଣିପାରିବେ। ବହୁତ ସୁନ୍ଦର ଲାଗୁଥିଲା। ତାପରେ ଦେଖି ଦେଖିକିନା ସେଠୁ ବାହାରକୁ ବାହାରିଲୁ। ଠାକୁର ତ ଯେତେ ଦେଖା ହେଲେ ବି ସେ ସରୁନି, ମାନେ ବାଟରେ ଯିବ ମାନେ ଠାକୁରଙ୍କ ପରେ ଠାକୁର। ଇଚ୍ଛା ହଉଛି ଟିକେ ରହିଯିବା, ଟିକେ ଭିଡିଓ କରିଦବା। ଭିଡିଓ କଲେ ଟିକେ ସମସ୍ତେ ଟିକେ ଦେଖିପାରିବେ, ମନଟା ଭଲ ଲାଗିବ। ତାପରେ ଏଇ ଖେଳନା ଦୋକାନ ପାଖରେ ପୁଅର ତ ପାଦ ଅଟକି ଗଲା। ସେଠୁ ବୁଲେଟ ନବ ବୋଲି ଜିଦି କଲା। ଆମେ ତାକୁ ବୁଝେଇ ବାଝେଇକିନା ଗୋଟେ ଡ୍ରୋଜର ନେଇକିନା ଆସିଲୁ, ଜଣଙ୍କର ବୁଲେଟ ଆଉ ଜଣଙ୍କର ଡ୍ରୋଜର। ତାପରେ ତ ବହୁତ ଜୋରେ ବର୍ଷା ଗାଳିଥିଲା। ଏଇ ଦେଖନ୍ତୁ, ଏଇ ଠାକୁରଙ୍କ ପାଖରେ ଆମେ ଟିକେ ରହିଯାଇଥିଲୁ, ରହିକିନା ଟିକେ ଭିଡିଓ ସେଲଫି ଟିକେ ଆରାମସେ ନେଇଯାଇଥିଲୁ। ବର୍ଷା ପୁରା ବହୁତ ଜୋରେ ହେଲା, ଦେଖି ଡର ଲାଗିଲା। ଆମେ କହିଲୁ କଣ ହବ, ଘରୁ କେମିତି ଯିବୁ? ଯାହା ହଉ, ଶେଷରେ ସେଠୁ ଦେଖନ୍ତୁ, ଏସବୁ ଲୋକମାନେ ଛିଡା ହେଇଛନ୍ତି ସବୁ। ମୁଁ ଟିକେ ସେଇଠି ତାଙ୍କ ପାଖରେ ଟିକେ ଭିଡିଓ କରିଦେଇଥିଲି। ବର୍ଷା ପୁରା ଏତେ ଜୋର ଗାଳିଲା। ଆଗରେ ଗୋଟେ ଭୂତ ଦେଖିକିନା ଟିକେ ରହିଯାଇଥିଲୁ ପୁଅକୁ ଡରେଇବା ପାଇଁ। ସିଏ ସେଠୁ ଡରିଲାନି, କହୁଛି ମୁଁ ସେ ଭୂତ ସାଙ୍ଗ ଯାଉଛି ଖେଳିବି। ସେଠୁ ତାପରେ ସେଠୁ ଚାଲିଲୁ, କାହିଁକି ନା ଆମକୁ ବି ଏଇ ଏଠି ଗୋଟେ ଠାକୁର ଦେଖନ୍ତୁ। ବହୁତ ଦୂରରୁ ଗଲା ବେଳେ କରିଦେଇଥିଲୁ, ଆଉ ରହିନଥିଲୁ, କାହିଁକିନା ବହୁତ ଲେଟ୍ ହେଲାଣି, ବର୍ଷା ଟିକେ ଛାଡିଛି, କେମିତି କଣ ଘରକୁ ପଳେଇ ଯିବା। ତାର ଘରେ ବି ଆମର ବୋଉ ଥିଲେ, ତାଙ୍କ ପାଇଁ ଖାଇବା ନେଇକି ଯିବାର ଥିଲା। ମୁଁ ତ ଖାଇବିନି, ସେଠୁ ବୋଉଙ୍କ ପାଇଁ ଟିକେ ଯାଇକିନା ସେଠୁ ଖାଦ୍ୟ ନେଇଯାଇଥିଲୁ ଏଠି। ହେଲା କି, ଏଠି ଆମେ ତାଙ୍କ ନାନ୍ କେତେ ମଜା, ବଢିଆ ମଜାରେ ସେ ଭାଇ କରିଦଉଛନ୍ତି। ନାନ୍ କୁ ପନିର ନେଇକି ପୁଣି ଆମେ ଘର ଅଭିମୁଖରେ ଚାଲିଲୁ। ପୁଣି ଡେକୋରେସନ ଦେଖି ମୁଁ ଆଉ ଟିକେ ରହିପାରୁନଥିଲି। ମୁଁ କହିଲି ନା ନା, ମୋବାଇଲ ବାହାର କରି ଟିକେ ଭିଡିଓ କରିଦେଇଥିଲି। ଯେତେ ଦେଖିଲେ ବି ଭୁବନେଶ୍ୱର ପୁରା ଲାଇଟମୟ ହେଇଯାଇଛି, ମନ ଜମା ଛାଡୁନି। ତାପରେ ବାଟରେ ଟିକେ ଠାକୁର ଦେଖିଲେ ମାନେ ମୋବାଇଲ ଟା ମୋ ପର୍ସ ରୁ ବାହାରି ଆସୁଛି ଟିକେ ଭିଡିଓ ଆଡେ ପକେଇବା ପାଇଁ। ଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି, କେତେ ସବୁ ଜାଗାରେ ଭିଡ। କୋଉ ଜାଗାରେ ଭିଡ ନାହିଁ ବୋଲି ମାନେ ନାହିଁ। ରାସ୍ତା ସାରା ଡେକୋରେସନ ଆଉ ସବୁ ଜାଗାରେ ଭିଡ। ଏଇ ଠାକୁର ତ ଦେଖିଥିଲେ, ସେଇ ବାଟରେ ଆସିଲା ବେଳେ ସେଇ ଠାକୁରଙ୍କ ପଟେ ଆସିଲୁ। ମୁଁ ଆଉ ଟିକେ ଭିଡିଓ ସେଠୁ ବୁଲେଇ ଦେଇଥିଲି। ଆଉ ମୁଁ କହିଲି ଆଉ ଟିକେ ଟିକେ ସେ ଭିଡିଓ ବୁଲେଇ ଦେଇ ଦେଖିବା। ସେ ଯାହା ବି ହଉ, ବହୁତ ଭଲ ହେଲା, ବହୁତ ବୁଲା ହେଲା, ମସ୍ତି ହେଲା, ମଜା ହେଲା। ଆଉ ଆପଣଙ୍କୁ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।